ନମସ୍କାର। ଆସନ୍ତୁ ଆଜି କଥା ହେବା ଭାରତର ଏକ ଏଭଳି ବିଶାଳ ଖାଦ୍ୟ ସୁରକ୍ଷା ଯୋଜନା ବିଷୟରେ, ଯାହା ମହାମାରୀ ସମୟରେ କୋଟି କୋଟି ଲୋକଙ୍କ ପାଇଁ ଏକ ଜୀବନରେଖା ସାଜିଥିଲା। ହଁ, ଏହା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଏମ୍ଜିକେୱାଇର କାହାଣୀ। ଭାବିଲେ ଦେହ ଶୀତେଇ ଯାଉଛି। ମାର୍ଚ୍ଚ 2020ର ସେହି ଦିନଗୁଡ଼ିକ। ସାରା ଦେଶ ତାଲାବନ୍ଦ, ସବୁକିଛି ବନ୍ଦ। ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଦେଶର କୋଟି କୋଟି ଗରିବ ଓ ଅସହାୟ ଲୋକଙ୍କ ପେଟକୁ ଦାନା ଯିବ କେମିତି? ଚାଲନ୍ତୁ ଟିକେ ସେହି ସମୟକୁ ମନେ ପକାଇବା। ମାର୍ଚ୍ଚ 2020ରେ ଭାରତ ଗୋଟେ ଅଭୂତପୂର୍ବ ସଙ୍କଟ ଦେଇ ଗତି କରୁଥିଲା। ଏହା କେବଳ ଏକ ସ୍ୱାସ୍ଥ୍ୟ ସଙ୍କଟ ନଥିଲା, ବରଂ ଏହା ଥିଲା କୋଟି କୋଟି ଲୋକଙ୍କ ଜୀବନ ଜୀବିକା ଉପରେ ଏକ ସିଧାସଳଖ ଆକ୍ରମଣ। ଏ ସଂଖ୍ୟାଟା ଟିକେ ଦେଖନ୍ତୁ, 81.35 କୋଟି। ଏହା କୌଣସି ଛୋଟ କଥା ନୁହେଁ। ଦେଶର ସବୁଠାରୁ ଗରିବ ଓ ଦୁର୍ବଳ ଶ୍ରେଣୀର ଏତେ ବିଶାଳ ଜନସଂଖ୍ୟା ଉପରେ ଭୋକର କଳା ବାଦଲ ମାଡ଼ି ଆସୁଥିଲା। ଏଭଳି ସ୍ଥିତିରେ ଗୋଟେ ବଡ଼ ଆଉ ତୁରନ୍ତ ପଦକ୍ଷେପ ନିହାତି ଜରୁରୀ ଥିଲା। ଆଉ ଏମିତି ଏକ ସଙ୍କଟଜନକ ପରିସ୍ଥିତିରେ ସରକାର ଆଗକୁ ଆସିଲେ ଏକ ବହୁତ ବଡ଼ ଯୋଜନା ନେଇ, ଯାହାର ନାଁ ଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହାକୁ ଆମେ ସଂକ୍ଷେପରେ ପିଏମ୍ଜିକେୱାଇ ବୋଲି ଜାଣୁ। ତେବେ ଏଇ ପିଏମ୍ଜିକେୱାଇ ଯୋଜନାଟା ପ୍ରକୃତରେ ଥିଲା କ'ଣ? ସରଳ ଭାଷାରେ କହିଲେ, ଏହା ଏକ ରିଲିଫ୍ ଯୋଜନା ଥିଲା। ଯେଉଁମାନେ ଆଗରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ବା ଏନ୍ଏଫ୍ଏସ୍ଏ ଅଧୀନରେ ରାସନ ପାଉଥିଲେ, ସେମାନଙ୍କ ମାଗଣାରେ ଆହୁରି ଅଧିକ ଖାଦ୍ୟଶସ୍ୟ ଯୋଗାଇବା ହିଁ ଏହାର ମୂଳ ଲକ୍ଷ୍ୟ ଥିଲା। ଏ ଯୋଜନାର ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏହାର ସରଳତା। ଦେଖନ୍ତୁ, ଆଗରୁ ଏନ୍ଏଫ୍ଏସ୍ଏ ଅନୁସାରେ ଜଣେ ଲୋକ ମାସକୁ 5 କିଲୋ ରିହାତିଯୁକ୍ତ ଖାଦ୍ୟଶସ୍ୟ ପାଉଥିଲେ। ପିଏମ୍ଜିକେୱାଇ ଆସିବା ପରେ ସେଇ 5 କିଲୋ ସହିତ ଆହୁରି 5 କିଲୋ ଖାଦ୍ୟଶସ୍ୟ ମିଳିଲା, ଆଉ ସେଇଟା ବି ପୁରା ମାଗଣାରେ। ମାନେ ସିଧା କଥା, ରାସନ ପରିମାଣ ଦୁଇଗୁଣ ହୋଇଗଲା। ଆଉ ଏହି ଯୋଜନା ପଛରେ ଯେଉଁ ମୂଳ ଭାବନା ଥିଲା, ତାହା ବହୁତ ମାନବୀୟ ଥିଲା। ଏହାର ଟ୍ୟାଗଲାଇନ୍ ହିଁ ସବୁକିଛି କହିଦେଉଥିଲା, କୌଣସି ଗରିବ ବ୍ୟକ୍ତି ଭୋକିଲା ରହିବା ଉଚିତ ନୁହେଁ। ଏହା ହିଁ ଥିଲା ଏ ଯୋଜନାର ଆତ୍ମା। କିନ୍ତୁ କାଗଜ କଲମରେ ଯୋଜନା କରିବା ଆଉ ତାକୁ 80 କୋଟି ଲୋକଙ୍କ ପାଖରେ ପହଞ୍ଚିବା ଭିତରେ ଆକାଶ ପାତାଳ ଫରକ। ତେବେ ଏତେ ବଡ଼ କାମଟା ସମ୍ଭବ ହେଲା କେମିତି? ଚାଲନ୍ତୁ ଟିକେ ଭିତରକୁ ଯାଇ ଦେଖିବା। ତ ଏଥିପାଇଁ ଏକ ପୁରା ସିଷ୍ଟମ କାମ କରୁଥିଲା। ପ୍ରଥମେ କେନ୍ଦ୍ର ସରକାର ଖାଦ୍ୟଶସ୍ୟ ସଂଗ୍ରହ କରି ରାଜ୍ୟମାନଙ୍କୁ ଦେଉଥିଲେ। ତାପରେ ରାଜ୍ୟ ସରକାରମାନେ ସେହି ଶସ୍ୟକୁ 5 ଲକ୍ଷରୁ ଅଧିକ ନ୍ୟାୟ ମୂଲ୍ୟ ଦୋକାନ ବା ରାସନ ଦୋକାନକୁ ପଠାଉଥିଲେ। ଆଉ ଶେଷରେ ଲୋକମାନେ ଆଧାର ଲିଙ୍କ ହୋଇଥିବା ମେସିନ୍ ମାଧ୍ୟମରେ ନିଜ ରାସନ ନେଉଥିଲେ, ଯାହାଫଳରେ ହେରଫେର କମ୍ ହେଉଥିଲା। ଆଉ ଏଇ ପୁରା ପ୍ରକ୍ରିୟାରେ ସତ କହିବାକୁ ଗଲେ ଗୋଟେ ଜିନିଷ ଥିଲା ପ୍ରକୃତ game changer, one nation one ration card ବ୍ୟବସ୍ଥା। ଏହାଦ୍ୱାରା କ'ଣ ହେଲା, ଯେଉଁ ପ୍ରବାସୀ ଶ୍ରମିକମାନେ ନିଜ ଘର ଛାଡ଼ି ବାହାରେ କାମ କରୁଥିଲେ, ସେମାନେ ବି ଦେଶର ଯେକୌଣସି ରାସନ ଦୋକାନରୁ ନିଜ ଭାଗର ରାସନ ନେଇପାରିଲେ। ଏହା ସେମାନଙ୍କ ପାଇଁ ଏକ ବହୁତ ବଡ଼ ଆଶ୍ୱସ୍ତି ଥିଲା। ହେଲା, ଏତେ ସବୁ ତ ହେଲା, କିନ୍ତୁ ଏବେ ଆସନ୍ତୁ ଟିକେ ନିରପେକ୍ଷ ଭାବେ ଦେଖିବା ଯେ ଏହି ଯୋଜନା କେତେ ସଫଳ ହେଲା ଆଉ କେଉଁଠି କେଉଁଠି ଅସୁବିଧା ରହିଗଲା। ଏକ ପ୍ରକାରର ରିପୋର୍ଟ କାର୍ଡ ଦେଖିବା। ପ୍ରଥମେ ସଫଳତା କଥା ଦେଖିବା। ସବୁଠୁ ବଡ଼ କଥା ହେଲା, ଏହା ଦେଶକୁ ଏକ ବଡ଼ ଧରଣର ଭୋକମରାରୁ ବଞ୍ଚେଇଦେଲା। ଏହା ଲକ୍ଷ ଲକ୍ଷ ପରିବାରକୁ ଆର୍ଥିକ ସୁରକ୍ଷା ଦେଲା ଆଉ ସମାଜରେ ସ୍ଥିରତା ବଜାୟ ରଖିବାରେ ବି ସାହାଯ୍ୟ କଲା। ଏମିତି ନୁହେଁ ଯେ କେବଳ ଆମେ କହୁଛେ, ବାହାରୁ ମଧ୍ୟ ଏହାକୁ ସ୍ୱୀକୃତି ମିଳିଥିଲା। ଏପରିକି ଖୋଦ୍ ବିଶ୍ୱ ବ୍ୟାଙ୍କ ମଧ୍ୟ ମାନିଥିଲା ଯେ ମହାମାରୀ ସମୟରେ ଦାରିଦ୍ର୍ୟକୁ ରୋକିବାରେ ଏହି ଯୋଜନାର ବହୁତ ବଡ଼ ଭୂମିକା ଥିଲା। କିନ୍ତୁ ଏତେ ବଡ଼ ଯୋଜନା ପାଇଁ ଖର୍ଚ୍ଚ ବି ତ ସେମିତି ହେବ ନା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2020ରୁ 2023 ଭିତରେ ଏହି ଯୋଜନା ପାଇଁ ସରକାରଙ୍କର ପାଖାପାଖି 4 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ସବୁ ଜିନିଷର ଦୁଇଟା ପାର୍ଶ୍ୱ ଥାଏ। ଏତେ ସଫଳତା ସତ୍ତ୍ୱେ କିଛି ଗମ୍ଭୀର ସମସ୍ୟା ବି ଥିଲା, ଯେମିତିକି ପୁରୁଣା ହିତାଧିକାରୀ ତାଲିକା ଯୋଗୁଁ କିଛି ଯୋଗ୍ୟ ଲୋକ ବାଦ୍ ପଡ଼ିଯାଇଥିଲେ। ଖାଦ୍ୟରେ କେବଳ ଚାଉଳ ଗହମ ଥିଲା, ପୋଷଣର ଅଭାବ ଥିଲା, ଆଉ ଏତେ ବଡ଼ ଖର୍ଚ୍ଚ ସରକାରଙ୍କ ଉପରେ ଏକ ବିରାଟ ଆର୍ଥିକ ବୋଝ ଥିଲା। ତେବେ କାହାଣୀ ଏଇଠି ସରିନି। ଏହି ଯୋଜନା କେବଳ ଗୋଟେ ଜରୁରୀକାଳୀନ ପଦକ୍ଷେପ ହେଇ ରହିଗଲା ନାହିଁ। ସମୟ ସହିତ ଏହା ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲା। ଆସନ୍ତୁ ଦେଖିବା ଏହାର ବିବର୍ତ୍ତନ କିପରି ହେଲା। ଯଦି ଆମେ ଏହାର ଯାତ୍ରାକୁ ଦେଖିବା, 2020ରେ ଏହା ଆରମ୍ଭ ହେଲା ଏକ ଜରୁରୀକାଳୀନ ସହାୟତା ଭାବରେ। କିନ୍ତୁ ପରିସ୍ଥିତିର ଆବଶ୍ୟକତାକୁ ଦେଖି ଏହାକୁ ବାରମ୍ବାର ବଢ଼ାଗଲା। 2021ରେ ଦ୍ୱିତୀୟ ଲହର ସମୟରେ, 2022ରେ ଅର୍ଥନୀତିକୁ ସୁଧାରିବା ପାଇଁ, ଆଉ ଶେଷରେ 2023ରେ ଏହାକୁ ଏକ ନୂଆ ରୂପ ଦିଆଗଲା। ଆଉ ସବୁଠୁ ବଡ଼ ପରିବର୍ତ୍ତନ ଆସିଲା ଜାନୁଆରୀ 2023ରେ। ସରକାର କ'ଣ କଲେ, ପିଏମ୍ଜିକେୱାଇକୁ ସିଧାସଳଖ ଏନ୍ଏଫ୍ଏସ୍ଏ ସହିତ ମିଶାଇ ଦେଲେ। ଏହାର ଅର୍ଥ ହେଲା, ଏବେ ସେଇ 81.35 କୋଟି ହିତାଧିକାରୀଙ୍କୁ ମାଗଣାରେ ଖାଦ୍ୟଶସ୍ୟ ମିଳିବା ଜାରି ରହିବ। ତେବେ ଭବିଷ୍ୟତ କ'ଣ? ଆଗକୁ କ'ଣ କରିବା ଦରକାର? ଏ ବିଷୟରେ ବିଶେଷଜ୍ଞମାନେ କିଛି ଭଲ ପରାମର୍ଶ ଦେଇଛନ୍ତି। ଯେମିତିକି ହିତାଧିକାରୀ ତାଲିକାକୁ ନୂଆ ଜନଗଣନା ଅନୁସାରେ ଅପଡେଟ୍ କରାଯାଉ, ଖାଦ୍ୟରେ ମିଲେଟ୍ ଓ ଡାଲି ଭଳି ପୁଷ୍ଟିକର ଜିନିଷ ସାମିଲ ହେଉ, ଆଉ ପୂରା ବ୍ୟବସ୍ଥାକୁ ଏମିତି ମଜବୁତ କରାଯାଉ ଯେ ଭବିଷ୍ୟତରେ ଏମିତି ସଙ୍କଟ ଆସିଲେ ଆମେ ପ୍ରସ୍ତୁତ ଥିବା। ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଆସି ମନରେ ଠିଆ ହେଉଛି। ଯେଉଁ ଯୋଜନାଟି ଗୋଟେ ସଙ୍କଟ ଭିତରୁ ଜନ୍ମ ନେଇଥିଲା, ତାହା କ'ଣ ଆଗାମୀ ଦିନ ପାଇଁ ଖାଦ୍ୟ ସୁରକ୍ଷାର ଏକ ସ୍ଥାୟୀ ମଡେଲ ହୋଇପାରିବ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାର ଉତ୍ତର ଆଗାମୀ ସମୟ ଏବଂ ଆମ ନୀତି ନିର୍ଦ୍ଧାରକମାନେ ହିଁ ଦେବେ।